ସେ ଗୋଟେ ଚିଗର ବୋଲି କୀଟ କାମୁଡ଼ିଲେ ହୁଏ ଆପଣଙ୍କର ଚାଷବାସ କରୁଥିବା ଲୋକ ବିଲରେ କାମ କରୁଥିବା ଲୋକ ଜଙ୍ଗଲକୁ ଯାଉଥିବା ଲୋକ ଏମାନଙ୍କର ହେଇପାରେ ଜ୍ୱର ହୁଏ ଜ୍ୱର ଲାଗି ରହିବ ଆଣ୍ଡ ଗୋଟେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ହେଇକି ତାକୁ ଏସ୍ଚାର ବୋଲି ଆମେ କହୁଛୁ ସ୍କିନ୍ଟା ଡେଡ୍ ହେଇଗଲେ ଏସ୍ଚାର ହୁଏ ସେଭଳି ହୁଏ ତା ପରୀକ୍ଷା ବନ୍ଦୋବସ୍ତ ସବୁ ଜିଲ୍ଲା ହସ୍ପିଟାଲରେ ଆମର ଯେଉଁ DPHL ଅଛି ସେ କରାଯାଉଛି ଏଲିସା ପଦ୍ଧତିରେ ତାର ଟେଷ୍ଟ କରାଯାଏ ସେ କରାଯାଉଛି ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ତେଣୁ ସେଇଟା ସମସ୍ୟା ନୁହଁ ସମସ୍ୟା ହେଉଛି ଲୋକ ଜାଣିବା ଦରକାର ଏ ଟେଷ୍ଟ ଆଭେଲେବୁଲ୍ ଅଛି ସବୁ ଜିଲ୍ଲାରେ ପର୍ଟିକୁଲାର ଜିଲ୍ଲା ହସ୍ପିଟାଲ ମାନଙ୍କରେ ଯେଉଁ DPHL ଅଛି ସେଠି ବନ୍ଦୋବସ୍ତ କରାହେଇଛି ଆମେ କହିଛୁ ମଧ୍ୟ ସେନ୍ସିଟାଇଜେସନ୍ କରୁଛୁ ଆମ ଡାକ୍ତରମାନଙ୍କୁ ଯାହାର ଜ୍ୱର ସାଧାରଣ ଭାବରେ କମୁନାହିଁ ଆମେ ଜ୍ୱରର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଏ ସାଧାରଣ ଭାବରେ ଆମେ ଆମ ଜ୍ୱର ଯଦି ଜଣେ ଆସିଲା ତାହେଲେ ଆମେ ଯେଉଁ ଆମର ପ୍ରିଭାଲେଣ୍ଟ ରୋଗ ଆମେ ମ୍ୟାଲେରିଆ କରୁଛେ ଡେଙ୍ଗି କରୁଛେ ଟାଇଫଏଡ୍ କରୁଛେ ଟେଷ୍ଟ କରୁଛେ ଯଦି ରେସ୍ପଣ୍ଡ ନକଲା ଆମେ ତାକୁ କହୁଛେ ପାଇରେକ୍ସିଆ ପନ୍ନୋନର୍ଜିନ୍ ଯେତିକି ପାଇରେକ୍ସିଆ ପନ୍ନୋନର୍ଜିନ୍ ଆପଣ ତାଙ୍କୁ ସ୍କ୍ରବ୍ ଟାଇପ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି ଟେଷ୍ଟ ମଧ୍ୟ କରାଯାଉଛି ନାଇଁ ସେ କାମୁଡ଼ିଲେ ହୁଏ ସେ ଗୋଟେ ଟିଙ୍କ ଭଳିଆ ପୋକ ଅଛି ଚିଗର ବୋଲି ତାକୁ ଇଂଲିଶରେ କୁହାଯାଏ ସିଏ କାମୁଡ଼ିଲେ ସେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇକି ହୁଏ ଡେଥ୍ ହେଇପାରେ ନାଇଁ ବରଗଡ଼ରୁ କେମିତି ବରଗଡ଼ରେ ଅଛି ନବରଙ୍ଗପୁରରେ ଅଛି ସୁନ୍ଦରଗଡ଼ରେ ଅଛି କେଉଁଝରରେ ଅଛି ସ୍କ୍ରବଠାରୁ କେଉଁଝରରୁ ବହୁତ ଅଧିକା ରିପୋର୍ଟ ଅଛି ବିଭିନ୍ନ ଜିଲ୍ଲାରେ କେସ୍ ଅଛି ନାଇଁ ବେଶୀ ଡିଟେକ୍ସନ୍ କି ପରୀକ୍ଷା ହେଇଥିବ ତାହେଲେ ଗୋଟେ କ୍ଲଷ୍ଟର ବାହାରିଛି କିନ୍ତୁ ସେଟା ଆତଙ୍କିତ ହେଲା ଭଳିଆ ନୁହଁ